ଆଉ ହତ୍ୟା ଧମକ ମୁଁ ବହୁତ ଶୁଣିଛି, ବହୁତ ଦେଖିଛି। କାଲି ଦିନ 3ଟା ବେଳେ ମୁଁ ଗୋଟେ ଫୋନ୍ ପାଇଲି, 1 ନମ୍ବର ହାଟରେ ନିଆଁ ଲାଗିଯାଇଛି। ମୁଁ ସାଙ୍ଗେ ସାଙ୍ଗେ, ମୁଁ ଘରେ ଥିଲି, ବାହାରିକି ଗଲି କ'ଣ ପରିସ୍ଥିତି ଦେଖିବା ଲାଗି। ଗଲାବେଳକୁ ନିଆଁ ହୁତୁ ହୁତୁ ହେଇ ଜଳୁଛି। ଦମକଳ 5 7 ଛିଡ଼ା ହେଇଛନ୍ତି, ଭୁବନେଶ୍ୱର ମେୟର ଛିଡ଼ା ହେଇଛନ୍ତି, ବାଇଟ୍ ଦେଉଛନ୍ତି। ଦେଖିଲି, ବୁଲିକି ଦେଖୁଥାଏ। ତା ଭିତରେ ହାଟର ଜଣେ ବ୍ୟବସାୟୀ କର୍ମକର୍ତ୍ତା, ସିଏ ଗୋଟେ ବାଇଟ୍ ଦେଉଥାନ୍ତି ଯେ ଯାହା ହାଟର କ୍ଷୟକ୍ଷତି ହେଇଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ସବୁ କ୍ଷତିପୂରଣ ଦେବେ। ମୁଁ ସେଠି କହିଲି, ଆଜ୍ଞା, ସରକାର ଦେବେ, ସବୁ କରିବେ ଯେ ନିଆଁଟା କିଏ ଲଗେଇଛି ନା ଲାଗିଯାଇଛି? ଏ ପଦେ କହିବା ଭିତରେ କବିରାଜ ସ୍ୱାଇଁ, ଯିଏ ହାଟର ତଥାକଥିତ ସଭାପତି ଅଛନ୍ତି, ନିଜକୁ କହୁଛନ୍ତି, ତାଙ୍କ ପୁତୁରା ଆଗ ପଟୁ, କବିରାଜ ସ୍ୱାଇଁ ପଛପଟୁ, ଦି ପଟୁ ମୋତେ ଆକ୍ରମଣ କଲେ। କବିରାଜ ସ୍ୱାଇଁ ତାଙ୍କ ହାତରେ 5 6 ମୁଦି ସବୁବେଳେ ଥାଏ। ମାଇଲେ ଯେ ମୋର ବାଁ ପଟଟା ସିଝିଗଲା, ପୁରା ଫୁଲିକି ଆବୁ ହେଇଗଲା। ତାଙ୍କ ପୁତୁରା ଦୁମ୍ ଦାମ କରି ନାଦି ଦେଇଗଲା। ମୋ ଚଷମା ତଳେ ପଡ଼ିଗଲା। ମୁଁ ଉଠେଇଲା ଭିତରେ ମୋତେ ଗୋଇଠା ବିଧା ନାଦିଗଲେ। ଯାହା ହଉ, ଧନ୍ୟବାଦ ଦେବି କ୍ୟାପିଟାଲ ଥାନାକୁ, ତାଙ୍କ କର୍ମଚାରୀମାନେ, ଯାହା ହଉ, ପୋଲିସ ବନ୍ଧୁମାନେ ମୋତେ ସେଠୁ ଉଦ୍ଧାର କରିକି ନେଇକି ଆଇଲେ। ଯଦି ନ ଆଣିଥାନ୍ତେ, ତାହେଲେ ସେମାନେ ବୋଧେ କ'ଣ କରିଥାନ୍ତେ ତା ଠିକ୍ ନାହିଁ। କିନ୍ତୁ ତା ଭିତରେ ଗାଳି ମନ୍ଦ କରୁଥାନ୍ତି, ଅଛି କଦର୍ଯ୍ୟ ଭାଷାରେ ଶୋଧୁଥାନ୍ତି। କବିରାଜ ଭାଇ ଶୋଧୁଥାଏ, କବିରାଜ କହୁଥାଏ, ସେ ଶଳା ଚଢ଼ିକି ମାରିଦିଅ, ଏକଥା କହୁଥାଏ। ଯାହା ହଉ, ପୋଲିସ ମାନେ ମୋତେ ଉଦ୍ଧାର କରିକି ନେଇକି ଆସିଲେ। କ୍ୟାପିଟାଲ ଥାନାରେ ମୁଁ ପହଞ୍ଚିଲି। ତାପରେ ମୋତେ ଡାକ୍ତରଖାନା ନେଲେ, ମୋର ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ମୋତେ ସର୍ଜରୀ ଡାକ୍ତର ଦେଖିଲେ, ମୋର ବ୍ରେନରେ ମାଡ଼ ହେଇଛି ବୋଲି ମୋତେ ସିଟି ସ୍କାନ୍ ପାଇଁ ଲେଖିଲେ। ଯାହା ହଉ, ସବୁ କାମ ସରିଲା, ମୁଁ ଆସିଲି।